ଆଜ୍ଞା ଭଲ ସବୁ ଚାଲିଛି ଆଜ୍ଞା ଚାଲିଛି ଆଜ୍ଞା ଇଏ ଟିକେ ତଟକା ପରିବା କ'ଣ ଅଛି ଟିକେ ମତେ ବାଛିକି ଦେ ଆଜ୍ଞା ନବରାତ୍ରି ଚାଲିଛି ତ ହଁ ହଁ ମୋ ଟିକେ ବିନା ପିଆଜ ରସୁଣ ପଣ୍ଡିତିଆ ଲୋକ ଆଉ ବଗଣା ଡାଲମା ଟିକେ ହବ ମୋ ଟିକେ ଦେ ପରିବା ପତ୍ର ହଉ ହଉ ଏଇ କଖର ଫକର ବିମ୍ ଫିମ୍ ଦେଇ ଦଉଛି ଆଉ ଦେଇଦେ ଇଏ କୈଳାସ ଆଜ୍ଞା କ'ଣ ଗୋଟେ ଉତ୍ତ୍ୟକ୍ତ ମସ୍ତିଷ୍କରେ କ'ଣ ଗୋଟେ କହିଦେଇଥିଲି ସର୍ଫ ମାରି ଧୋଇଦେ କ'ଣ କେତେବେଳେ କହିଦେଇଛି ମୁଁ କଣ ସେ କଥାକୁ ଆଉ ମନେ ରଖିଛି ଆଜ୍ଞା ବିଳମ୍ବରେ ହଉ ପଛେ ତ ଅର୍ଥ ଗଣ୍ଡାକ ତୁ ପାଇଲୁ ଅତ୍ୟନ୍ତ ଆନନ୍ଦିତ କେତେ ହେଲା ବାବା ଇଏ ଆପଣଙ୍କର 70 ଟଙ୍କା ହେଲା ଦେଇ ଦଉଛି ସାଙ୍ଗେ ସାଙ୍ଗେ ଆପଣ କଣ ପଇସା ଦଉଛନ୍ତି ଆପଣ ପରା ମୋ ଠାରୁ ଏଇନେ ଆହୁରି 9000 ଟଙ୍କା ପାଇବେ 9000 ଏଇ ଯୋଉ ମୁଦି ଆପଣ କାଲି ମତେ ଦେଇଥିଲେ ହଁ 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 ଆମେ ବଣିଆ ପାଖରେ ଦେଖେଇଲି ହଁ ସେ କହୁଛି 14000 ଟଙ୍କା ହବ ଆଚ୍ଛା ବୁଝିଲି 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 ତେଣୁ ମୁଁ ଭାବୁଛି ଆପଣଙ୍କର ଖାତାରୁ କାଟିଦେବି 5000 ବାକି 5000 ମତେ ଆଉ ତୁ ଦବୁ 9000 ତ ନାଇଁ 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 ରହିଯା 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 ମୁଁ ଗୋଟେ କଥା ଚିନ୍ତା କଲି ମୁଁ କାହିଁ ତୋଠାରୁ ପଇସା ନେବି ମୁଁ ଦୈନନ୍ଦିନ ଯୋଉ ପରିବାଟା